ସରକାରୀ ସହାୟତା ପାଲଟିଛି ସାତ ସପନ। ଥିଲା ବାଲାକୁ ହଁ, ନଥିଲା ବାଲାକୁ ନା। ଆବାସ ପାଇଁ ମୁହଁ ଖୋଲିଲେ ମିଳୁଛି ଧମକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଏ ହେଉଛି ରମଧା ଗାଁ। ଆଉ ଏହି ଗଳି ଭିତର ଦେଇ ଗଲେ ପଡ଼ିବ ବିଧବା ଅନ୍ନପୂର୍ଣ୍ଣାଙ୍କ ଘର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଅନ୍ନପୂର୍ଣ୍ଣା ମାଉସୀ ତାଙ୍କର ଏହି ଦିବ୍ୟାଙ୍ଗ ଝିଅକୁ ନେଇ କିଭଳି ପଡ଼ି ରହିଛନ୍ତି ଚିରା ଫଟା ପାଲ ଘେରା ଘର ତଳେ। ଘର ଖଣ୍ଡେ ପାଇଁ ଗାଁର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକର ବାବୁମାନଙ୍କୁ ଗୁହାରି କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ଘର ଖଣ୍ଡିଏ। ଆମକୁ ଦେଖ ଘର କିସ ହେଇଛି, ଆମେ ଘର ଲାଗି ଯିବା ବେଳକୁ କେହି ଆମ କଥା ଶୁଣୁନାହାନ୍ତି। ଇନ୍ଦିରା ଆବାସ ପୁରା ଭାଙ୍ଗିଗଲାଣି। 1999 22,000 କି ଘର କି ମଜବୁତ ସରପଞ୍ଚକୁ କହିଛେ, ତାପରେ ଯିଏ ସବୁ ଲିଡର ଯିଏ ମାନେ ମାମତିକାର ହେଉଛନ୍ତି ତାଙ୍କୁ କହିଛେ, ଭୋଟ ବେଳକୁ କହୁଛନ୍ତି ସେମାନେ ଏଇଥର ଆମେ ଯଦି ଜିତିଯିବା ଆମେ ତୋ ନାଁରେ କରିଦେବା ଗୋଟେ ଇନ୍ଦିରା ଆବାସ, ଘରଟେ ବଙ୍ଗଳାଟେ ପାଇବୁ। ତା ଭୋଟ ପାଇସାରିବା ପରେ ତୁ କିଏ ନା ସିଏ କିଏ କେହି କହୁନାହାନ୍ତି। ଏଇଠି ହ୍ୟାଣ୍ଡିକ୍ୟାପ୍ଟ ବାଲାକୁ ସବୁ ଦେଲେ ମୋ ଝିଅ ପାଇଲାନି, ସେମିତି ବଞ୍ଚିତ ହେଲା। ଆପଣ ଯଦି ସେମିତି ଭାଇ ଗୋଟେ ଥାଆନ୍ତା, ସେ କିଛି ନହେଲେ କେଉଁଠୁ ଗାଁରୁ ମାଗି ଆଣିକି ମା ଭଉଣୀକି ଚଳେଇ ପାରିଥାନ୍ତା। ଆଉ ମୁଁ ତ ଜାଣିପାରିଲିନି, ଆମେ ଛୋଟ ଝିଅଟାକୁ ବାହାଘର କରିଦେଲେ, ତୁ ମା ଉପରେ ଆସି ବୁଝ ହେଲେ, ଆଉ ଭାଇ କେହି ନାହିଁ, ଆଉ ମା ବୁଢ଼ୀ ଆଜି ଅଛି କାଲି ଚାଲିବ, ମୁଁ ଏକା କିସ କରିବି? ସେଲାଗି କିଛି ସରକାର କିଛି ଚାହିଁଲେ, ସେଇଟା ଇନ୍ଦିରା ସବୁ ମୋ ବାପା ଥିଲା ବେଳେ ସେ ଇନ୍ଦିରା ଆସ, ସେ ଘର ତ ଗଲାଣି ଭାଙ୍ଗି, ସେ ଘର ତ ପାଣି ବୋହୁଛି ଛାତରୁ, ଆଉ ତଳି ତ ଉଦା ହେଉଛି ସଡ଼ ସଡ଼ୁଛି। ଆମେ ଆଜି ଶୋଇବା ଲାଗି ଭାରି ହଇରାଣ, ମେଘ ବାତ୍ୟା ହେଇଥିଲା, ଏଇ ବଡ଼ ଭାଇ ହର ଯାଇ ଶୋଇଥିଲେ। ଆମେ ଗରିବ ଲୋକ, ଆମେ କାହା ସାଙ୍ଗେ ତାଳ ଦେଇପାରିବାନି, ଆମେ ଖଟିଲେ ଖାଇବା, ଆମକୁ କିଏ ସରକାର ସେମିତି ଦେବ ନା? ଯେଉଁମାନଙ୍କର ଧନ ଅଛି ବିଡ଼ା ଟଙ୍କାରେ ଶୋଉଛନ୍ତି ସେମାନଙ୍କୁ ଘର ମିଳିବ। ଏ ତ ଗଲା ଅନ୍ନପୂର୍ଣ୍ଣା ମାଉସୀଙ୍କ କଥା। ଗାଁର ସତ୍ୟାନନ୍ଦଙ୍କ ଅବସ୍ଥା ମଧ୍ୟ ସମାନ। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ବିଡିଓଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ତାଙ୍କ ନାମ ଲିଷ୍ଟରେ ଆସୁନାହିଁ। ସେହିଭଳି ରମଧାର ଅନାଧେୟ ବାରିକଙ୍କ ମଧ୍ୟ ସମାନ ଅଭିଯୋଗ। ଝାଟି ମାଟି ଥିବା ଘର ଗତ ୟାସ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ମାଟିରେ ମିଶିଛି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିପାରୁ ନାହିଁ। ଆଉ ଆମର ଘର ପାଇଁ ମୋ ପୁଅର ଆସିଥିଲା, ପୁଅ ବୋଉ ନାଁରେ ଯାଇଥିଲା ଫଟୋ ଉଠେଇତେ, ଫଟୋ ଉଠେଇକି ନେଇଯିନି, ଏପର୍ଯ୍ୟନ୍ତ ଘର କରତେ ଦେଉନାହାନ୍ତି। ଘର କଥା କହିଲା ବେଳକୁ ତୁମକୁ ଆମକୁ ଘର କରତେ ଦେବାନି, ଅମୁ କରିବାନି। ବ୍ଲକରେ ପହଞ୍ଚିବା ବେଳକୁ ସେ ଧୋତି ପିନ୍ଧା କିଏ ଲୁଙ୍ଗି ପିନ୍ଧା ସେ କହୁଛନି କିସ ନା, ଆମେ କରତେ ଦେଇପାରିବୁନି, ଆମକୁ ଡୋନେସନ୍ ଦିଅ ନହେଲେ ଇଏ କରିକି ଦିଅ, ସବୁଙ୍କ ଏମିତିଆ କରିକି ମନା କରିଦେଉଛନ୍ତି, ମନା କରିଦେଉଛନ୍ତି, ଆମର ଏପର୍ଯ୍ୟନ୍ତ ଘର କରତେ ଦେଉନାହାନ୍ତି। ତଦନ୍ତ ଏହାର ତଦନ୍ତ କରିକି ଦେଖନ୍ତୁ କାହାର କିଏ କେତେ ପାଇଛି କ'ଣ ପାଇଛି, ଆଉ କାହାର ଘର ଦୁଇ ତିନି ଥରେ ପାଇଛିନି କି ଦୁଇ ଥର ପାଇଛିନି ତିନି ଥର ପାଇଛିନି, ସେଟା ତଦନ୍ତ କରିକି ଦେଖନ୍ତୁ। ଯେଉଁମାନେ ଥରେ ପାଇଛିନି ସେ ଚାରି ପାଞ୍ଚ ଥର ନେଇକି ପାଇଛିନି, ଯେଉଁମାନେ ନ ପାଇଛିନି ସେମାନେ ମୋଟେ କିଛି ପାଇନାହାନ୍ତି। ଆଜ୍ଞା, ଆଜିକି 20 ହେଲା ବାପା ବି ମରିଗଲେ ମିଳିଲାନି, ଆଜିକି 20 ଧରିକି ମୋ ଅତେ ଖଣ୍ଡେ ବି ମିଳୁନି, ଗାଁର ଯାହାର ଘର ଅଛି ତାକୁ ମିଳୁଛି, ଇଭେନ୍ ଆମ ଖଣ୍ଡେ ମିଳୁନାହିଁ। ଆକୁ ବିଧାନ ନେବାକୁ ଗଲି, ତହସିଲ ପାଖକୁ ଗଲି, ଆରଆଇ ପାଖକୁ ଗଲି, ଇଭେନ୍ କିଛି ମିଳିଲାନି। ବର୍ତ୍ତମାନ ଆମେ ଅହସାଗର ଘର ଦ୍ୱାରା ଭାଙ୍ଗି ଯାଇଛି, ଖଟିଲେ ଖାଇବୁ, ମାଆକୁ ନେଇକି ବାହାର ଛାଡ଼ିଛି, ଆମେ ନେଇକି ଭାଙ୍ଗ ଘର ପଡ଼ିଛୁ, ବର୍ତ୍ତମାନ କ'ଣ କରାଯାଉ? ଆକ୍ଚୁଆଲି ପାଇବା ଯୋଗ୍ୟକୁ ଦିଆଯାଉ, ଏହା ହେଉଛି କଥା ଆମର। ଆମର ଦେଖନ୍ତୁ ଯେଉଁ ଲିଷ୍ଟ ଅଛି ଆମର, ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଇସ୍ୟୁ ହେଉଛି, ଯଦି ସ୍ପେସିଫିକ୍ କୌଣସି ଇସ୍ୟୁ ଅଛି, କୌଣସି ଲୋକ ଯଦି କମ୍ପ୍ଲେନ୍ କରୁଛନ୍ତି କିମ୍ବା କୌଣସି ଲୋକ ପାଇନାହାନ୍ତି କିମ୍ବା ଇଲିଗାଲ୍ ପାଇଯିବାର ଆମେ ଆମ ନଜର ଆସିଲେ ଆମେ ଇନକ୍ୱାରି କରୁଛୁ, ଆଉ ଯଦି ସ୍ପେସିଫିକ୍ ଆପ୍ ପରେ ବି ଆସିବ ଆମେ ଦେଖିବୁ। ଆବାସ ଯୋଜନାର କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଆଉ କେତେ ଅଭିଯୋଗ ହେଲେ ସରକାରୀ ବାବୁ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ନ୍ୟାୟ ଦେବେ ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ରମଧାରୁ କ୍ୟାମେରା ପର୍ସନ ଜ୍ଞାନ ରଞ୍ଜନ ଓ ତାପସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।